ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବିଜେଡି ପକ୍ଷରୁ ଟିକିରିରେ ଆଜି ସ୍ଥାନୀୟ ପେଟ୍ରୋଲ ପମ୍ପଠାରୁ ବାହାରି ହାଟପଦା ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି ଜନଜାତି କଲ୍ୟାଣ, ସଂଖ୍ୟା ଲଘୁ ଏବଂ ପଛୁଆ ବର୍ଗ ଉନ୍ନୟନ ତଥା ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ରାୟଗଡ଼ା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୂୟା ମାଝୀ, ବରିଷ୍ଠ ନେତା ସନ୍ତୋଷ ପାତ୍ର, ଯୁବ ସଭାପତି ଜିତେନ୍ଦ୍ର ପାଢ଼ୀ ପ୍ରମୁଖଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଯୁବ ଛାତ୍ର ଯୋଗ ଦେଇଥିଲେ। ତେବେ ସ୍ଥାନୀୟ ପେଟ୍ରୋଲ ପମ୍ପଠାରେ 3000 ଲୋକ ଏକତ୍ରିତ ହେବା ପରେ ପଟୁଆର ସହ ବାହାରି ମୁଖ୍ୟ ରାସ୍ତା ଦେଇ ହାଟପଦା ପର୍ଯ୍ୟନ୍ତ ଯାଇଥିବା ବେଳେ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ସେଠାରେ ବକ୍ତାମାନେ ବିଜେଡିର ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। କାଶୀପୁର ବ୍ଲକଠାରେ ଆମେ ପଦଯାତ୍ରା ଆରମ୍ଭ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଜନତା ଦଳର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପ୍ରତ୍ୟେକ ସାରା ଅଞ୍ଚଳରେ ତାଙ୍କ ପଦଯାତ୍ରା ଆରମ୍ଭ କରିଛନ୍ତି ଏବଂ ଏହାର ମୁଖ୍ୟ ଲକ୍ଷ୍ୟ, ଉଦ୍ଦେଶ୍ୟ ଆପଣମାନେ ଜାଣିଥିବେ, ସରକାରଙ୍କ ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, କେମିତି ପ୍ରତ୍ୟେକ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପହଞ୍ଚାଇବାର ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଏବଂ ପ୍ରତ୍ୟେକ ଲୋକଙ୍କ ସହିତ ସମ୍ପର୍କ ରକ୍ଷା କରିବାର ଏହାର ମୁଖ୍ୟ ଉଦ୍ଦେଶ୍ୟ। ରାୟଗଡ଼ା ନିର୍ବାଚନ ମଣ୍ଡଳୀ କାଶୀପୁର ବ୍ଲକ ଟିକିରି ଆମର ନୂଆ ମେଡ଼ିକାଲ ଠାରୁ ହାଟପଦା ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାଜ୍ୟ ସରକାରଙ୍କର, ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣୀ ଯୋଜନା ଗୁଡ଼ିକ କେମିତି କାର୍ଯ୍ୟକାରୀ ହେବ, ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆପଣମାନେ ସମସ୍ତେ ଅବଗତ ଯେ ଦୀର୍ଘ 22 ବର୍ଷ ହେଲା ଏହି ସରକାର, ଯେଉଁ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ନିଶ୍ଚୟ ଆଦିବାସୀ, ଦଳିତ, ପଛୁଆ, ଗରିବ ଲୋକଙ୍କର କାର୍ଯ୍ୟରେ ନିଶ୍ଚୟ ଲୋକ ଉପଭୋଗ କରିଛନ୍ତି ଏବଂ ଯାହା ଯୋଜନା ଅଛି ଆପଣଙ୍କର ରାୟଗଡ଼ାରେ ଏବଂ କାଶୀପୁର ଅଞ୍ଚଳରେ ଏବଂ ଟିକିରି ଅଞ୍ଚଳରେ ମଧ୍ୟ ସେଇ ପ୍ରକାର ବିଭିନ୍ନ 5 ଟୁ ସ୍କୁଲଠୁ ଆରମ୍ଭ କରି ଏବଂ ବର୍ତ୍ତମାନ ରିସେଣ୍ଟଲି ଟିକିରି ହାଇସ୍କୁଲକୁ ମଧ୍ୟ ଅପଗ୍ରେଡ଼ +2 କରାଯାଇଛି ଏବଂ ଅନେକ ପାଣି ଯୋଜନା ଏବଂ ମେଗା ୱାଟର ଆରମ୍ଭ କରି ଅନେକ ଯୋଜନା, ଯାହା ଯେତେ ଜନ କଲ୍ୟାଣକାରୀ ଯୋଜନା ଗୁଡ଼ାକ ପ୍ରସାର ପ୍ରସାର କରିବା ପାଇଁ ଏଇଟା ମୁଖ୍ୟମନ୍ତ୍ରୀ ସରକାରଙ୍କର ନିର୍ଦ୍ଦେଶ ଆଜି। କାଶୀପୁର ନବୀନ କୁମାର ବୈଠାରୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।